ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଷ୍ଟୋରି ଚ୍ୟାନେଲକୁ। ମୋର ଏଇ କ୍ଷୁଦ୍ର ଗପଟିର ନାଁ ହେଉଛି ସୁଖରେ ନିଜର ଦୁଃଖରେ ପର। ଡାକ୍ତରଖାନାର ନାମ ତୁକାରାମ ସରକାରୀ ଡାକ୍ତରଖାନା। ସେଠାରେ ଦିନକୁ ଶହ ଶହ ଶିଶୁ ଜନ୍ମ ନିଅନ୍ତି। ଆଜି ଗୋଟେ ପରିବାର ଅପେକ୍ଷାରେ ରହିଥାନ୍ତି, ଆଉ ଭିତରେ ମାଆଟିଏ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥାଏ। ଏପଟେ ଘର ଲୋକ ସମସ୍ତେ ବହୁ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି, ଯେହେତୁ ଡାକ୍ତର ଆସି ତାଙ୍କୁ ଚେତେଇ ଦେଇ ଯାଇଛନ୍ତି କି ମାଆର ବୟସ ବହୁତ କମ୍ ବୟସ, ତେଣୁ ଜନ୍ମ ଦେବାର ସାମର୍ଥ୍ୟ ନାହିଁ ବୋଲି। ତେଣୁ ସେମାନେ ସବୁ ଆଶା ଛାଡ଼ିଦେଇ କେବଳ ଭଗବାନଙ୍କ ଉପରେ ସବୁ ଭରସା କରିଛନ୍ତି ଆଉ ଭଗବାନଙ୍କ ନାମ ଜପୁଛନ୍ତି। ଆଉ ଠିକ୍ ସେତିକି ବେଳେ ଶୁଭିଲା ଶିଶୁର କୁଆଁ କୁଆଁ କାନ୍ଦ। ଏମାନେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରି ତାହା ଝିଅ ହେଇଛି ନା ପୁଅ ହେଇଛି ବୋଲି ଦେଖିବାକୁ ଚାଲିଗଲେ। ଝିଅକୁ ଦେଖି ସମସ୍ତଙ୍କ ମୁହଁ ଶୁଖିଗଲା। ସମସ୍ତେ ତାପରେ ଚୁପ୍ ହୋଇଗଲେ। ଆଉ କିଛି ସମୟ ପରେ ଡାକ୍ତରଙ୍କୁ ଯାଇ କନ୍ୟାର ପିତା ଧୀରେ ଧୀରେ କହୁଛି, ଛୁଆଟିକୁ ନଷ୍ଟ କରିଦିଅ ବୋଲି, ଶିଶୁକନ୍ୟା ଆମର ଦରକାର ନାହିଁ ବୋଲି। ତାଙ୍କର ମନା କରିଦେବାରୁ, ସେ ଡାକ୍ତର ମନା କରିଦେବାରୁ ସେ ନିଜେ ତାପରେ ଛୁଆକୁ ମାରିବା ପାଇଁ ପ୍ରୟାସ କରିଛି। ଛୁଆର ମା ଯେତେବେଳେ ଏହା ଜାଣିପାରିଛି, ଛୁଆଟିକୁ ନେଇ ସେଠାରୁ ପଳେଇ ଯାଇଛି ଆଉ ତାଙ୍କ ସେଇ ଗାଁ ଠାରୁ ବହୁ ଦୂର ଗାଁର ଗୋଟିଏ ମନ୍ଦିରରେ ଆଶ୍ରୟ ନେଇଛି। ପ୍ରତିଦିନ ମନ୍ଦିରର କାମ କରି ନିଜର ଓ ତା ଛୁଆଟିର ପୋଷଣ କରେ। ଏମିତି ଭାବରେ ପ୍ରଭୁଙ୍କ କୃପାରେ ଛୁଆ ଆଉ ମା, ଛୁଆ ଆଉ ମା ଭଲରେ ଚଳିଲେ। ଦେଖୁ ଦେଖୁ ଛୁଆଟି ବଡ଼ ହୋଇଗଲା। ତାପରେ ତାକୁ ତା ମା ନେଇ ଗୋଟିଏ ସ୍କୁଲରେ ନାମ ଲେଖାଇଦେଲା। ସେ ମଧ୍ୟ ବହୁତ ଭଲ ପାଠ ପଢ଼ୁଥିଲା, ସବୁବେଳେ ଶ୍ରେଣୀରେ ପ୍ରଥମ ସ୍ଥାନରେ ରହୁଥିଲା। ଏହିପରି ତାର ସ୍କୁଲ ପାଠ ଶେଷ ହେଲା। ସେ କଲେଜ ଯିବା ପାଇଁ ଚାହିଁଲା, କିନ୍ତୁ ତାହାର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେ ପଢ଼ା ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଇଥିଲା। କିନ୍ତୁ ମନରେ ବହୁତ ଦୁଃଖ ଥିଲା।